ଓଲିଉଡ଼ର ଡ୍ରିମ୍ ଗର୍ଲ ଭାବେ ପରିଚିତ ଅପରାଜିତା ମହାନ୍ତି ଆଜି ବି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। 80 ଦଶକର ଏହି ଏଭରଗ୍ରୀନ୍ ଅଭିନେତ୍ରୀ 15 ମେ 1965 କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ। ନିଜର ଶିକ୍ଷା ଶେଷ କରିବା ପରେ ସେ ଫିଲ୍ମ ଲାଇନ୍କୁ ଆସିଥିଲେ 1980 ସୀତା ଲବକୁଶ ଚଳଚ୍ଚିତ୍ର ମାଧ୍ୟମରେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ଚଳଚ୍ଚିତ୍ରରେ ସେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନକୁ ଚିଣିବାରେ ସଫଳ ହୋଇପାରିଛନ୍ତି। ସେ ଫିଲ୍ମ ଲାଇନ୍ରେ କାମ କରିବା ସମୟରେ ହିଁ ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ବିବାହ କରିଛନ୍ତି। ଏହି ଦମ୍ପତି ଦର୍ଶକମାନଙ୍କୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଯାହା ମଧ୍ୟରେ ତୁଣ୍ଡବାଇଦ, ଉଦଣ୍ଡି ସୀତା, ଚକା ଭଉଁରୀ, ଜୋ ଜାର୍, ମୁଲକ ତାର ଉଲ୍ଲେଖଯୋଗ୍ୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେ ଆଜିର ଫିଲ୍ମ ଇଣ୍ଡଷ୍ଟ୍ରିରେ ନମ୍ବର 1 ହିରୋ ଭାବେ ପରିଚିତ ବାବୁସାନଙ୍କର ମା ମଧ୍ୟ। ଏବେ ଆମେ ଆସିବା ସେ ହିନ୍ଦୁ ନା ମୁସଲିମର ପ୍ରସଙ୍ଗକୁ। ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଏଥିପାଇଁ ଉଠିଥାଏ କାହିଁକି ନା ସେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ବାପା ଜଣେ ମୁସଲିମ ହୋଇଥିବା ବେଳେ ମା ଜଣେ ହିନ୍ଦୁ, ଏହା ଛଡ଼ା ସେ ଜଣେ ହିନ୍ଦୁଙ୍କୁ ମଧ୍ୟ ବିବାହ କରିଛନ୍ତି। ଏହି କ୍ରମରେ ତାଙ୍କର 2 ଧର୍ମ ପ୍ରତି ସମ୍ମାନ ଥିବା ସେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି। ସେ ଆଲ୍ଲା ଓ ରାମ ଦୁହିଁଙ୍କୁ ମାନନ୍ତି। ଏ କଥା ମଧ୍ୟ ସେ କହିଛନ୍ତି କି ମୋ ଘରେ ଯୀଶୁ ଓ ଜଗନ୍ନାଥ ଦୁହେଁ ପୂଜା ପାଆନ୍ତି, ତେଣୁ ସବୁ ଧର୍ମ ପ୍ରତି ତାଙ୍କର ସମାନ ସମ୍ମାନ ଥିବା ଜଣାଯାଏ। ସେ ରାଜନୀତିରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିସାରିଛନ୍ତି। ତାଙ୍କର ଜେଜେବାପା ସୁଭାନ ଅଲ୍ଲୀ ଖାନ୍ ତାଙ୍କ ସମୟରେ ମିନିଷ୍ଟର ଥିଲେ, ତେଣୁ ପଲିଟିକ୍ସ ବୋଧେ ତାଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ବର୍ତ୍ତମାନ ସେ ନିଜ ସ୍ୱାମୀ ଉତ୍ତମ ମହାନ୍ତି ଓ ପୁଅ ବାବୁସାନ ମହାନ୍ତି, ବୋହୁ ତୃପ୍ତି ମହାନ୍ତିଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ଏବେ ମଧ୍ୟ ତାଙ୍କୁ ତାଙ୍କ ଫ୍ୟାନ୍ମାନେ ବଡ଼ ପର୍ଦ୍ଦାରେ ସଫଳତାର ସହ କାମ କରୁଥିବାର ଦେଖିବାର ସୁଯୋଗ ପାଉଛନ୍ତି। ତେଣୁ ଅପରାଜିତା ମହାନ୍ତି ଏହିପରି ସଫଳତାର ସହ କାମ କରି ଆଗକୁ ଏମିତି ଫିଲ୍ମ ନିଜ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଏହା ହିଁ ତାଙ୍କ ଫ୍ୟାନ୍ ଓ ଓଡ଼ିଆ ସେଲିବ୍ରିଟି ଫ୍ୟାମିଲିର କାମନା।